ସକାଳୁ ସକାଳୁ ଶିବ ଆସି କହିଲା, ବୋଉ ଟିକେ ଗୁହାଳକୁ ଚାଲିଲ, ଗାଈଟା ଟିକେ ଅସୁବିଧା ଜଣାପଡ଼ୁଛି। ମୁଁ କହିଲି ହଉ ଠିକ୍ ଅଛି। ଏବେ ମୁଁ ଟିକେ ଗୁହାଳ କାମ କମ୍ କରୁଛି। ଏ ଖରା ଗରମକୁ ଦେହ ପାରୁନି। ତାପରେ ଦ୍ୱିତୀୟ କଥା ହେଲା, ଛୋଟ ବାଛୁରୀ ଥିଲେ ବା ଗାଈ ଦୁହାଳ ଥିଲେ ମୁଁ ତ ନିହାତି ଗୁହାଳକୁ ଯାଏ। ଏକୁଟିଆ ଶିବଟା ହଇରାଣ ହେଇଯିବ। ଏମିତି ରାତି ଓଳି ଗାଈ ଖାଇବା ପିଇବା ତ ସବୁ ଇଏ ବୁଝନ୍ତି, ସକାଳ ଓଳି ମୁଁ ଯାଏ। ହେଲେ ଏବେ ଟିକେ ହେଳାରେ ରହିଯାଉଛି, ଫୁଲ ତୋଳା ତୋଳି ଘରେ ଏପଟ ସେପଟ ହେଉଛି। ସକାଳୁ ମୋତେ ଆଜି କହିଲା, ଗୁହାଳକୁ ଗଲି, ଦେଖିଲା ବେଳକୁ ଗାଈଟା ବଡ଼ ଅସନା ହେଇଛି। ମୁଁ କହିଲି ଆଗ ତାକୁ ଚାଲିଲୁ ଗାଧେଇ ଦେବା। ଏ ଗାଈଟି ଆଜି ରହିଲା ଗୁହାଳେ, ଚରିବାକୁ ଗଲାନି। କାହିଁକି ଜାଣିଛନ୍ତି? ମୁଁ ଯେତେବେଳେ ବୁଲିବାକୁ ଯାଇଥିଲି ଆମ ଗୁହାଳେ ଗୋଟିଏ ଅଘଟଣ ଘଟିଗଲା। ଅଘଟଣଟି କ'ଣ ଥିଲା ମୁଁ ବି ଆପଣମାନଙ୍କୁ କହିଥିଲି, ତଥାପି ପୁଣି ଥରେ ମନେ ପକାଇ ଦେଉଛି। ଆମର ଗୋଟିଏ ଗାଈ ଗୋଟେ ବିକଳାଙ୍ଗ ବାଛୁରୀ ଜନ୍ମ କଲା। ବାଛୁରୀଟି ସାଙ୍ଗେ ସାଙ୍ଗେ ମରିଗଲା। ଆମେ ତ ବାଛୁରୀ ମରିଗଲେ ମୁଁ ପ୍ରାୟ ସେ ଗାଈ ଦୁହେଁ ନେଇ, କାହିଁକି ନା ସେ କ୍ଷୀରଟା ଦୁହିଁଲା ବେଳକୁ ସେ ଗାଈର ମନରେ ଗୋଟେ ଅସନ୍ତୋଷ ଭାବ ଆସିବ, ଯେଉଁଟା ବହୁତ କଷ୍ଟ ମୋତେ ଲାଗେ। ସେଇଥିପାଇଁ ମୁଁ ଦୁହେଁ ନେଇ। ଆଉ ପିଲାମାନେ ତ ଜମା ବି ପାରିନଥାନ୍ତେ, ଯାହା ବି ହେଉ ତାର କ୍ଷୀର ଶୁଖିଗଲା। ଆମର ଏବେ ଘରେ ଆଦୌ କ୍ଷୀର ନାହିଁ। ଏତେ କ୍ଷୀର ହେଉଥିଲା, କେମିତି କ'ଣ ଯୋଗ ପଡ଼ିଛି ଯେ ଟୋପାଏ କ୍ଷୀର ନାହିଁ। ହେଲେ 2-3ଟି ଗାଈ ଜନ୍ମ କରିବେ। ଆମର ମଣିଷମାନେ ଯେତେବେଳେ ସମୟ ହେଇଯାଏ ଡାକ୍ତର ଦେଖନ୍ତି, କହନ୍ତି କେବିନ୍ ନେଇଯାଆନ୍ତୁ ଆଉ ହସ୍ପିଟାଲ ପାଖରେ ରହିଯାଆନ୍ତୁ। କେମିତି ଖରା ଗରମ ହେଉଛି ତ ଦେଖିଥିବେ। ଆଜିଠୁ ଜାଣ ଏଇ ମାଟି ମୋର କେବିନ୍ରେ ରହିଗଲା। ତେଣୁ ଯତ୍ନ କଲା ବାଲା ତ ହେଉଛି ମୁଁ ନା। ଗାଈ ଜନ୍ମ ଫନ ଦେଖୁନାହାନ୍ତି କେମିତି ଗୋବର ଫୋବର କରିଛି। କାଲି ରାତିରେ ବହୁତ ଟିକେ ଗଡ଼େଇ ତଡ଼େଇ ହେଇଛି, ସେଇଥିପାଇଁ ମୋତେ ଶିବ ଡାକିଲା। ମୁଁ ସେଇଠୁ ତାକୁ ଦେଖୁଣୁ କହିଲି, ମୁଁ ତ ଜନ୍ମ କଲା ପରେ ମଣିଷ କ'ଣ ଗୋରୁ କ'ଣ ଏକା ଶରୀର, ଏତେ ଓଦା ପଦା କରିଦେଲେ ଦେହ ଖରାପ ହେବ। ମୋତେ ବି ସେ ଡାକ୍ତର ଯିଏ ଦେଖନ୍ତି ସେ ବି କହିଥିଲେ ଅତି କମ୍ରେ 3 ଦିନ ପୂର୍ବରୁ କେବେ ବି ଗାଈକି ଗାଧେଇ ଦେବେନି। ମୁଁ ଦେଖିଲି ଯେଉଁଠୁ ବହୁତ ଅସନା ହେଇଛି, ମୁଁ କହିଲି ଆଗ ତାକୁ ଟିକେ ଭଲ କରି ଗାଧେଇ ଦେବା, କାହିଁକିନା ଜନ୍ମ କଲା ପରେ ଆଉ ଗାଧେଇ ପାରିବାନି। ତେଣୁ ତାକୁ ବଢ଼ିଆ କିନା ଆଗ ମୁଁ ଗାଧେଇ ଦେଲି। ଏ ଗାଈଟା ଆମ ଗୁହାଳର ବାଛୁରୀ ନୁହେଁ, ଏଇଟା ତାର ପ୍ରଥମ ଫଳ। ଗୁହାଳର ବାଛୁରୀ ନୁହେଁ କ'ଣ, ଯେଉଁ ତା ମଝିରେ ଥରେ ଏମିତି କ୍ଷୀର ପଡ଼ିଗଲା ବହୁତ ଦିନ ପର୍ଯ୍ୟନ୍ତ। ଆମେ ତ କ୍ଷୀର ବିନା ଚଳିପାରିବୁନି। ମୁଁ ସେଠୁ ଗୋଟିଏ ଗାଈ କିଣିଲି। ଏଇ ବାଛୁରୀଟି ତା ସାଙ୍ଗରେ ଆସିଥିଲା। ଗୁହାଳେ ଯେଉଁ ବାଛୁରୀମାନେ ଜନ୍ମ ହୁଅନ୍ତି ସେମାନେ ଆମକୁ ଅଚିହ୍ନା କରନ୍ତିନି। ଇଏ କିନ୍ତୁ ଆମ ସାଙ୍ଗେ ଏତେ ମିଶୁ ନଥିଲା, ଟିକେ ଆଡ଼ ଛାଡ଼ ହେଉଥିଲା, ଟିକେ ତର୍କା ଥିଲା। ମଝିରେ କ'ଣ ହେଲା ସେଇ କଥା ଆଜି ମୋର ମନେ ପଡ଼ିଲା। ସେ ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିଛି କି ନାହିଁ ମନେ ପକାଇ ପାରୁନି। ମଝିରେ କ'ଣ ହେଲା ନା, ତାକୁ ଗାଈ ମାରିକି ତାର ଗୋଟେ ପେଟରେ ଗୋଟେ ଘା କରିଦେଇଥିଲେ। ମୁଁ ଜାଣିପାରିନଥିଲି, ସେ ଘାଟା ବହୁତ ବଡ଼ ହେଇଯାଇଥିଲା। ଆଉ ସେଇ ଘାର ସେବା କରିବା ପାଇଁ ପ୍ରଥମେ ମୁଁ ତା ସହିତ ମିଶିଲି। ଦେଖୁନାହାନ୍ତି ସେ କେମିତି ଦେଖଉଛି, କେଡ଼େ ବଢ଼ିଆରେ ସେ ଦେଖଉଛି। ଯେଉଁ ଜାଗା ମୁଁ ତାର ଘଷୁଛି, ଆପଣମାନେ ଭିଡ଼ିଓଟିକୁ ଯଦି ଦେଖୁଥିବେ, ତାର ଯେଉଁଠି ଘଷିଲେ ବି ସେ ଟିକେ ହଲଚଲ ବି ହେଉନି। ଗୋଟେ ପିଲାକୁ ଗାଧେଇ ଦେଲେ ବି ସେ ଏତିକି କଥା ମାନିବନି। ଏଇଟା ତାର ଯେଉଁ ପରିବର୍ତ୍ତନଟା ହେଲା, ସେଇ କଥା ଆଜି ମୋର ଆଉ ଥରେ ମନେ ପଡ଼ିଲା ଯେ ତାର ସେଇ ଘାଟିର ସେବା କରିକି ପ୍ରକୃତରେ ସେ ମୋ ପ୍ରତି ଏତେ ମାନେ ଆସ୍ଥା ରଖିଲା। ତାର ଗୋଟେ ଘା ହେଇଥିଲା, ସେ କାହାକୁ ଦେଖାଉନଥିଲା। ସେତେବେଳେ ବି ସେ ଗର୍ଭବତୀ ଥିଲା। ତେଣୁ ତାକୁ ପକେଇକି ମାଡ଼ି ବସିକି ଘା ଧୋଇବା ସମ୍ଭବ ନଥିଲା। ସମସ୍ତେ ଡରିଲେ। ମୁଁ ସେତେବେଳେ ଏଠୁ ତା ଘାକୁ ଧୁଆଧୁଇ କଲି, ଆଉ ସେ ଘାଟା ଶୁଖିଗଲା। ତା ପରଠୁ ମୁଁ ଯେତେବେଳେ ବି ଗୁହାଳକୁ ଯାଇକି ଯଦି ଠିଆ ହେଇପଡ଼ିବି, ସେ ନିଶ୍ଚୟ ମୋତେ ଟିକେ ଚାଟି ଦିଏ। ସେଇଠୁ ମୁଁ ହସିକିରି କହିଲି, ମୁଁ ଘାଟି ସେବା କଲି ବୋଲି ସିଏ ଆଉ ମୋ ପାଖରେ ତା ଦୁଷ୍ଟାମି ଦେଖଉନି। ଆଉ ଏଇ ଜନ୍ମ କରିବା ବେଳ ହେଇଗଲା ଭଳିଆ ମୋତେ ଲାଗିଲା। ଆଜି ତାକୁ ସେଥିପାଇଁ ବାନ୍ଧିକି ରଖିଲି। ଇଏ ଯାଇକି ଦେଖିକି ଥଟ୍ଟା କରି କହିଲେ, ପୁଅ ଆସି ଦେଖିକି କହିଲା, ଭଲ କଲୁ ବୋଉ, ଆଉ ତାକୁ ଛାଡ଼ିବାନି। ମୁଁ ସେଠୁ କହିଲି, ମୁଁ ଆମର କ୍ୟାବିନ୍ ଆଡ଼ମିସନ୍ ହେଇଗଲା ତାର। ଯେକୌଣସି ଦିନ ଆମ ଘରେ ଗୋଟେ କୁନି ବାଛୁରୀ ଆସିବ। ଆଉ ନର୍ସ ତ ମୁଁ ଆଜିଠୁ, ତେଣୁ ମୋତେ ସଜାଗ ରହିବାକୁ ପଡ଼ିବ ଯେ ଯେଉଁ ମୁହୂର୍ତ୍ତରେ ବି ଯଦି ତାର ବାଛୁରୀ ହେଲା, ମୋତେ ତାର ସେବା ଯତ୍ନ କରିବାକୁ ପଡ଼ିବ। ଏମିତି ତ ଆମର ଆଜି ସନ୍ଧ୍ୟାରେ ମୋର ଯେଉଁ ଲାଇଭ୍ କାର୍ଯ୍ୟକ୍ରମ, ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଥିଲି ଯେ ମୁଁ ଇଏ କରିବି, ସାବିତ୍ରୀ ଉପରେ ଆଜି ଆମେ କଥାବାର୍ତ୍ତା କରିବା। କିନ୍ତୁ କ'ଣ ହେବ ଯଦି କିଛି ହେଇଥାଏ, ମୁଁ ଆଜି ନ କରି କାଲି କରିବି, ନହେଲେ ଠିକ୍ ସେଇ 5ଟା ବେଳେ ମୁଁ ଲାଇଭ୍ ପ୍ରୋଗ୍ରାମ କରିବି। ଆଜି ଗାଈ କଥା ମନେ ପଡ଼ିଲା ବେଳେ ମନେ ପଡ଼ିଗଲା, ଏଇଠି ଗୋଟେ ଛୋଟ ବାଛୁରୀ ଥିଲା, ତା ସାଙ୍ଗେ ମୁଁ ଏମିତି ବଦମାସଟା, ସେଇଟା ବି ସିଏ ବି ଆଗକୁ ଜନ୍ମ କରିବ।
ମୁଁ ଆପଣଙ୍କୁ ଏ ଭିଡ଼ିଓ ଦେଖେଇବାର କାରଣ ହେଲା ସକାଳୁ ଟିକେ ଗାଈ ବାଛୁରୀ ଗଛପତ୍ର ଛୋଟ ପିଲା ଏଇମାନଙ୍କ ସାଙ୍ଗେ ନ ଲାଗିଲେ ମୋତେ ଦିନଟା ଜମା ଭଲ ଲାଗେନି। ସେ ଚଗଲା ବାଛୁରୀ ଗୁହାଳୁ ଫିଟି ଆସିଲା, ଏପଟେ ତ ମୋର ବାରି ଖଣ୍ଡକ, ସେଇ ଯେ ଘଣ୍ଟାଏ କାଳ ମୋତେ ଗୋଡ଼େଇ ଗୋଡ଼େଇ ହଇରାଣ କରିଥିଲା। ସେଇ କଥା ମୋର ମନେ ପଡ଼ିଲା, ଯୋଗକୁ ବି ସେ ଭିଡ଼ିଓଟା ଥିଲା, ପୁଅ ଯାଇଥିଲା ଭିଡ଼ିଓ କରିଥିଲା। ମୁଁ କହିଲି ଆଜି ଏଇଟା ଆପଣମାନଙ୍କୁ ବାଣ୍ଟିବି। ଏବେ ମୋର ଗୁହାଳକୁ ଆସିବାର ସମୟ ହେଇଗଲା, ତେଣୁ ମୋତେ ଟିକେ ବ୍ୟସ୍ତ ରହିବାକୁ ପଡ଼ିବ। ଆଜିଠୁ ମୁଁ ନର୍ସ ଭାବରେ ଜଏନ୍ କଲି।